ପିଲାମାନେ ମୁଁ ଆପଣମାନଙ୍କର ତୁଷାର ସାର୍ ଠିକ୍ ଅଛି। ଆପଣମାନେ ଜାଣିଥିବେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ଆଜି ଆମର ଯେଉଁ ରହିଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମହାପ୍ରଭୁ ଆମର ଯେଉଁ କୋଟି କୋଟି ଭକ୍ତଙ୍କର ପ୍ରଭୁ ମହାପ୍ରଭୁ ଜଗନ୍ନାଥ କେମିତି ଆପଣ ପୁରୀରେ ଆସିଥିଲେ ଆମେ ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓରେ କିଛି ପିଲାମାନେ ଭୁଲ ହେଇଥିବ ତ ମୋତେ କ୍ଷମା କରିପାରିବେ କି ପାଇଁ ନା ଯାହା ବି ମୁଁ ଆପଣଙ୍କ ପାଇଁ ଆଣିବି ସେସବୁ ଇଣ୍ଟରନେଟ୍ରୁ ହିଁ ମୁଁ କଲେକ୍ଟ କରିଛି। ତେଣୁ ଯଦି କୌଣସି ଜାଗାରେ କିଛି ଭୁଲ ଥିବ ତେବେ ଆପଣମାନେ ମୋତେ କ୍ଷମା କରିବେ ଏବଂ ଆପଣମାନଙ୍କୁ ଯଦି ତାର ଠିକ୍ଟା ଜଣାଥିବ ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦେବେ କି ପାଇଁ ନା ମୁଁ ଯାହା ବି ଆଣିଛି ସବୁ ଇଣ୍ଟରନେଟ୍ରୁ ହିଁ ଆମେ କଲେକ୍ଟ କରିଛୁ। କିନ୍ତୁ ତା ପୂର୍ବରୁ ପିଲାମାନେ ଆମର ଯେଉଁ ରଥଯାତ୍ରା ପାଇଁ ସ୍ପେଶାଲ ଅଫର ଚାଲିଛି ଲାଇଭ୍ କ୍ଲାସ୍ ସହିତ ଆପଣଙ୍କୁ ବୁକ୍ ଫ୍ରି ମିଳୁଛି ଯୋଉଟାକି ଆପଣଙ୍କର RI ଅମିନ ହେଲା। ଏଇଟା ଆପଣଙ୍କର ବାହୁଡ଼ା ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚୟ ରୂପରେ ଆପଣ ଏଠି ଏନରୋଲ କରନ୍ତୁ। ଏନରୋଲ କେମିତି କ'ଣ କରିବେ ଏଠି ଆମର ଦେଖନ୍ତୁ ନମ୍ବର ଅଛି। ଆପଣମାନେ ସିମ୍ପଲି 8093230143 ଏଇ ନମ୍ବରରେ ଆପଣମାନେ ଆମକୁ ମେସେଜ କରିପାରିବେ ଏବଂ ଏଇ କୋର୍ସରେ ଏନରୋଲ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ କେମିତି କ'ଣ ଆପଣଙ୍କର ହେଇଥିଲା। ପିଲାମାନେ ସେତେବେଳେ ମଧ୍ୟ ଭାରତରେ ଆପଣଙ୍କର ଯେଉଁ ମଧ୍ୟ ଭାରତରେ ସେତେବେଳେ ଜଣେ ରାଜା ଥିଲେ। ମଧ୍ୟ ଭାରତରେ ଅବନ୍ତୀ ବୋଲି ଯେଉଁ ଗୋଟେ ଜାଗା ଥିଲା, ଅବନ୍ତୀ ତା ନାଁ କ'ଣ ଥିଲା? ଅବନ୍ତୀ ହେଲା। ମଧ୍ୟ ଭାରତରେ ଅବନ୍ତୀ ବୋଲି ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲେ ଇନ୍ଦ୍ରଦମ୍ନ ହେଲା। ଏ ଯେଉଁ ରାଜା ଇନ୍ଦ୍ରଦମ୍ନ ଥିଲେ ସିଏ ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ଠିକ୍ ଅଛି, ସେତେବେଳେ ଜଣେ ଋଷି ଆସିଲେ ଏବଂ ଋଷି ଆସିକି ସେ ମହାରାଜାଙ୍କୁ କହିଲେ ଯେ ଭଗବାନ ଆପଣଙ୍କର ଓଡ଼ିଶାରେ କ'ଣ ଅଛନ୍ତି ନା ନୀଳମାଧବ, ଆପଣଙ୍କର ଯେଉଁ ଆପଣ ଜଣେ ବହୁତ ବଡ଼ ଭକ୍ତ, ଓଡ଼ିଶାରେ ନୀଳମାଧବ ଅଛନ୍ତି ଏବଂ ନୀଳମାଧବଙ୍କ ବିଷୟରେ ରାଜା ଇନ୍ଦ୍ରଦମ୍ନକୁ ଜଣେ ଋଷି ଆସିକି କହିଲେ। ଠିକ୍ ଅଛି, ତାହେଲେ ଯେତେବେଳେ କହିଲେ ଆମର ଯେଉଁ ରାଜା ଇନ୍ଦ୍ରଦମ୍ନ ଥିଲେ ସିଏ ତ ଜଣେ ବହୁତ ବଡ଼ ଭକ୍ତ, ବିଷ୍ଣୁଙ୍କର ଗୋଟେ ବହୁତ ବଡ଼ ଭକ୍ତ। ତେଣୁ ତାଙ୍କ ମନରେ ବି ହେଲା, ତାଙ୍କ ମନରେ ଜାତ ହେଲା ଯେ ସିଏ କେମିତି ଭଗବାନ ନୀଳମାଧବଙ୍କୁ, ଯେଉଁ ଆପଣଙ୍କର ଭଗବାନ ନୀଳମାଧବଙ୍କୁ ସିଏ କ'ଣ କରିବେ? ଦର୍ଶନ କରିବେ। ତାଙ୍କ ମନରେ ଗୋଟେ ଉତ୍ସାହ ଜାତ ହେଲା କେମିତି ସିଏ ନୀଳମାଧବଙ୍କୁ ଦର୍ଶନ କରିବେ। ସେଥିପାଇଁ ସିଏ କ'ଣ କଲେ, ତାଙ୍କର ଯେଉଁ ମନ୍ତ୍ରୀ ପରିଷଦ ଥିଲେ ମନ୍ତ୍ରୀ ପରିଷଦକୁ ଡାକିଲେ ଏବଂ ଓଡ଼ିଶାର ଚାରି ଦିଗକୁ ସେ ତାଙ୍କର ପଠେଇଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ସେ ପଠେଇଲେ ହେଲା। ପୂର୍ବ ଦିଗକୁ ସେ କାହାକୁ ପଠେଇଲେ ନା ପୂର୍ବ ଦିଗକୁ ସିଏ ତାଙ୍କର ଯିଏ ଥିଲେ, ତାଙ୍କର ଯେଉଁ ପୁରୋହିତ ଥିଲେ, ରାଜ ପୁରୋହିତ ଥିଲେ, ତାଙ୍କ ପୁଅ ଯାହା ନାଁ ଥିଲା ବିଦ୍ୟାପତି। କ'ଣ ତାଙ୍କ ନାଁ ଥିଲା? ତାଙ୍କ ନାଁ ଥିଲା ବିଦ୍ୟାପତି। ସେ ବିଦ୍ୟାପତିଙ୍କୁ ସେ ପଠେଇଲେ ପୂର୍ବ ଦିଗକୁ। ସେ କାହାକୁ ପଠେଇଲେ ନା ତାଙ୍କର ଯେଉଁ ଥିଲା ସେ ବିଦ୍ୟାପତିଙ୍କୁ ପୂର୍ବ ଦିଗକୁ ପଠେଇଲେ। ବିଦ୍ୟାପତି କ'ଣ କଲେ? ସେ ପୂର୍ବ ଦିଗରେ ଗଲେ। ପୂର୍ବ ଦିଗରୁ ବୁଲୁଥିବା ସମୟରେ ସିଏ ଯାଇକି କ'ଣ କଲେ, ଗୋଟେ ଶବର ଗାଁ ଥିଲା, ସେଠି ଯାଇକି ବିଦ୍ୟାପତି ପହଞ୍ଚିଲେ। ତାଙ୍କର ଯେଉଁ ପୁଅ ଥିଲେ ବିଦ୍ୟାପତି ଯାଇକି ସେଠି କ'ଣ କଲେ, ଶବର ଗାଁରେ ଯାଇକି ସେ ପହଞ୍ଚିଲେ ହେଲା। ସେଇ ଶବର ଗାଁରେ ବିଶ୍ୱାବସୁ ନାମକ ସେ ଯେଉଁ ଶବର ଥିଲେ ତାଙ୍କର ଜଣେ ସର୍ଦ୍ଦାର ଥିଲେ, ତାଙ୍କ ନାଁ ଥିଲା ବିଶ୍ୱାବସୁ। କ'ଣ ତାଙ୍କ ନାଁ ଥିଲା? ତାଙ୍କ ନାଁ ଥିଲା ବିଶ୍ୱାବସୁ ହେଲା। ବିଶ୍ୱାବସୁ ଥିଲେ। ବିଶ୍ୱାବସୁ ଯିଏ ଥିଲେ ତାଙ୍କର ଜଣେ ଝିଅ ଥିଲା। ତାଙ୍କର ଝିଅ ନାଁ ଥିଲା କ'ଣ ନା ଲଳିତା। ବୁଝିଯାଉଛି, ତାଙ୍କ ଝିଅ ନାଁ ଥିଲା ଲଳିତା। ସେତେବେଳେ ଲଳିତା କ'ଣ କରିଥିଲେ, ତାଙ୍କର ଯେଉଁ ସାଙ୍ଗସାଥି ଥିଲେ ତାଙ୍କ ସାଙ୍ଗସାଥି ମାନଙ୍କ ସହିତ ଲଳିତା ଯାଇଥିଲେ। ସେ କ'ଣ ନା ଯେଉଁ ପୁଷ୍ପ ଫୁଲ ତୋଳିବା ପାଇଁ ଲଳିତା ଯାଇଥାନ୍ତି। ଠିକ୍ ଅଛି, ସେଇ ସମୟରେ କ'ଣ ହେଲା ନା ବିଦ୍ୟାପତି ହେଲା ସିଏ କ'ଣ କଲେ, ଲଳିତାଙ୍କୁ ଦେଖିଦେଲେ। ଲଳିତାଙ୍କ ଯେଉଁ ତାଙ୍କର ସୌନ୍ଦର୍ଯ୍ୟରେ ସେ ପୁରା ମୁଗ୍ଧ ହେଇଗଲେ। ଯେତେବେଳେ ମୁଗ୍ଧ ହେଇଗଲେ, ତାଙ୍କର ଯେଉଁ ଥିଲା ଶବର ଜାତିର ଗୋଟେ ନିୟମ ଥିଲା, ଯଦି ବାହାରୁ କେହି ଆସିକି ତାଙ୍କୁ ଛୁଇଁବ ତାହେଲେ ସିଏ ତାକୁ ବାହା ହେବା ପାଇଁ ବାଧ୍ୟ। ସେଟା ଶବର ଜାତିର ଗୋଟେ ନିୟମ ଥିଲା। ବିଦ୍ୟାପତି ଯେତେବେଳେ ବିଶ୍ୱାବସୁ ଯିଏ ଶବର ମାନଙ୍କର ଯିଏ ରାଜା ଥିଲେ ତାଙ୍କ ଝିଅ ଲଳିତାକୁ ଯେତେବେଳେ ଛୁଇଁଦେଲା ପରେ ତାଙ୍କୁ ତାଙ୍କ ଶବର ଜାତିର ନିୟମ ଅନୁସାରେ ତାଙ୍କୁ ବିବାହ କରିବା ପାଇଁ ପଡ଼ିଲା ହେଲା। ତାହେଲେ ଏଠି କ'ଣ ହେଲା, ସେଠି ତ ରାଜା ଯିଏ ରହିଛନ୍ତି, ରାଜା ଇନ୍ଦ୍ରଦମ୍ନ, ସିଏ ତ ଅପେକ୍ଷା କରିଛନ୍ତି ଯେ କେତେବେଳେ ଖବର ଆସିବ ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ଇଆଡ଼େ କ'ଣ ହେଇଛି ନା ଇଆଡ଼େ ବିଦ୍ୟାପତି କ'ଣ କଲେ ନା ବିଶ୍ୱାବସୁଙ୍କର ଯେଉଁ ଝିଅ ଲଳିତା ଥିଲେ ତାଙ୍କୁ ବାହା ହେଇଗଲେ। ଠିକ୍ ଅଛି, ବାହା ହେଇଗଲେ। କିଛି ଦିନ ଏମିତି ବିତିଗଲା। ବିଦ୍ୟାପତି ସେତେବେଳେ କ'ଣ କଲେ, ସେ ସବୁଦିନ ଦେଖିଲେ ଯେ ସବୁଦିନ ସକାଳୁ ତାଙ୍କର ଯେଉଁ ଶ୍ୱଶୁର କିଏ ଶବର ମାନଙ୍କ ରାଜା ଆପଣଙ୍କର ବିଶ୍ୱାବସୁ ହେଲା। ବିଶ୍ୱାବସୁ ସବୁଦିନ ସକାଳୁ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସିଏ କ'ଣ କରୁଛନ୍ତି ନା ରାତି ଅନ୍ଧାରରୁ ସିଏ କ'ଣ କରୁଛନ୍ତି ନା ଫୁଲ ଫଳ ନେଇକି ଯାଉଛନ୍ତି ଗୋଟେ ଜାଗାକୁ ହେଲା। ଏଟା ଦେଖିକି ସିଏ ଥରେ କ'ଣ କଲେ, ତାଙ୍କ ସ୍ତ୍ରୀ ଯେଉଁ ଥିଲେ ଲଳିତା ହେଲା, ବିଦ୍ୟାପତି ତାଙ୍କ ସ୍ତ୍ରୀ ଲଳିତାକୁ ପଚାରିଲେ ଯେ
कौन पाई जे बापा सबुदिन कौन नेउजे जाउछंती काहाको नेकी जाउछंती किंतु तांकर जो झियो ललिता से प्रथम मना कले कले से कहिबेनी किंतु जेहेतु विद्यापति तांको कहले जे जेहेतु मु तुम स्वामी एवं गोटे स्त्री रो तार प्रथम धर्म हैला से तार स्वामी को किछि लुचेइबनी तेनु तुमको कहिया पई पड़िबो एवं तुमको स्त्री धर्म को एठी पालन करिया पई पड़िबो ठीक अछि। तो जेतेबेले कहले बाध्य होई कि ये कोन कले ये मानि गले एवं सब कथा कहले जेतेबेले ए सब कथा सुनी कि विद्यापति कोन कले तांको प्रभु नीलमाधव विषय जानिले से चाहिले जे मु केमति दर्शन करमी तेनु सी ताको कहले जे मते भी तुमे तुम बापा को कुह तुम बापा जो सबर विश्वावसु को कुह जे से मते भी दर्शन करिवे। स्वामी को एबोली जीत सुनी कि जो आपनकर सी लड़िता किछि करि पालेन ताका पाखर किछि उपाय नथिला से फाइनली ताका बापा को कहले तो ताका बापा राजी हे गले किंतु गुटे कंडीशन ले जे से रास्ता कहिबेनी से जो दिग को ताको नै कि जिबे से रास्ता कहिबेनी एवं जो विद्यापति रहिछि ताको आंखी रे पट्टी बंधा जिवो हैला एटा शर्त रहिला। तो कौन है तो विद्यापति कौन कले विश्वावसु सहित से जगह को गले से जगह को देखो तो आखि रे पट्टी बंधिकी कौन करा गला से जगह को गले एवं से जगह रे जते बेले से पहुंचिकी से कौन कले ना सेठी नीलमाधव को से दर्शन कले विद्यापति को से जगह को आखि पाटुला बांधिकी निया गला एवं से कौन कले ना से जगह को जाले एवं से नीलमाधव को दर्शन करिकी पूरा विमुग्ध हो गले तांको मन पूरा खुशी रे गदगद हो गला कहार विद्यापतिଙ୍କର हैला एवं पुणी थरे ताको आखि रे कोन करा गला पट्टी बंधा गला एवं पुणी थरे से घर को आसिले किंतु सेही भितरे पिला माने विद्यापति गुटे कोन करथिले से पूर्वरु तांकर जो हाथ मुठारे से कोन करथिले किछि सरिस को बांधी के रखिथिले हैला किछि सरिस एकता केही जान नथिले एवं से गला बेले कोन करथिले से बाटे बाटे जो बाटे बाटे से गले से बाटे बाटे से सरिस को बुणी से गले हैला एमिति किछि दिन बीती गला तापर दिने कोन हैला जे विद्यापति कहले जे मते एथर अनुमति दियो मु जेहेतु जने महाप्रभुको सेवक माने सॉरी महाराजांको मु सेवक तेनु मते इंद्रदेवनक पाखो को जीवा पई पड़िबो एवं सिए मालती एवं सॉरी ललिता एवं विश्वावसुଙ୍କ ठारू सिए अनुमति नेले एवं सिए लौटी गले कोठी कि सिए आउथरे चली गले तांकर राज्य को जोटा थिला अवंती राज्य सिए आसी गले। तो सिए कोन कले ना जो आपनकर विद्यापति थिले सी महाप्रभु पाखक आसिले एवं सब कथा ताको कहिले जे एमिति मु जाईतिली सेठी सबर थिले से सबर राज्य विश्ववसु ताको झियो ललिता को मु बाहाइली एवं मु सब देखिली एक कथा सुनी कि राजा पूरा खुशी रे गदगद हे गले ताको राति सारा निद हलानी से कहिले मु केमिति भगवान जो रहिचंती भगवान जेतु से जने विष्णुको थिले भक्त थिले से भाबिले मु केमिति नीलमाधव को दर्शन करिवि तेनु ताको मन पूरा भक्ति रे गदगद हे गला ठीक अछि ताको मन पूरा भक्ति रे गदगद हे गला जेहेतु बहुत दिन बीती जाइथिला जेमिति मु आपण मान को पिला माने कहिली विश्व जेतेबेले विद्यापति जेतेबेले जाइथिले सी तांको अंटारे कोन करथिले किछि सरिस पुति थिले एवं सेतेबेले को से सरिस गुडा गच्छ सब हे गलानी तेनु विद्यापति जेतेबेले राजा इंद्रदमन को नेकी गले तांको रास्ता खोजिबा पई आ किछि प्रॉब्लम हेलानी कारण सेतेबेले को से सरिस गुडा गच्छ होई जाइथिला सेही गच्छ पटे माने कोन कले गले नीलमाधव को दर्शन करिया पई किंतु जेतेबेले सेठी से माने पहुंचले इंद्रदमन नीलमाधव को दर्शन करि पारले हला तांको मन रे ये जात होइथिला हला जे मु ठाकुर को नेबी से तांको मन रे कोन जात होइथिला ना टिके माने कोन होइथिला से भाबी नैथिले जे मु मोर ए सब से भाबी नैथिले जे मोर ठाकुर मु तांको नेबी मोर मंदिर करिबी ए सब से भाबी नैथिले तेनु जेतेबेले इंद्रदमन राजा देख सेठी पहुंचले विद्यापति सहित देखले सेठी ठाकुर नहांती ठाकुर कौन होइचंती ना गायब होइचंती ठीक अछि। तो इंद्रदमन राजा बहुत दुख हले बहुत कांदिले बहुत मर्माहत हले ठीक सेही समय रे पिला माने कौन हेची ना जो विश्वावसु जे थिले सबरा राजा सी आसी की पहुंची गले सी बासी देखला बेल को देखिले जे सेठी नीलमाधव नहांती नीलमाधव उभा नै आइचंती एवं सेठी किए अछंती सेठी विद्यापति एवं इंद्रदमन राजा अछि ए सब देखि कि विश्वावसु बहुत रागी गले सी कहले विद्यापति कहले अरे विश्वासघातक तू मो सहित विश्वासघातकता कलु तुम झियो को बाहाइलु केवल ठाकुर को दर्शन करिया पई ठीक अछि तो जुगुर मो प्रभु पळेले ए सब देखि कि से बहुत रागी गले से समय रे हठात ना कोन हैला ना भगवान नीलमाधव दर्शन देले एवं से दर्शन देखि से विश्वावसु कहले हे मोर प्रिय विश्वावसु तमे जम्मा भी चिंता करंतुनी तमे जम्मा भी चिंता करनी मु कोन होछि ना मु एथरो माने जो इंद्रदमन को पाखक जाउची तमे बहुत दिन मोर सेवा कलो एथरो तमे जाओ भगवान जो रहिचंती जो इंद्रदमन से मोर मंदिर तयारी करिवे तमे जीव सेठी
ପୂଜା ମାନେ ସେଠି ଯାଇକି ତୁମେ ମୋତେ ପୂଜା କରିବ, ଠିକ ଅଛି। ଏବଂ ଏଇଟା ହିଁ ବିଧିର ବିଧାନ। ଆଉ କ'ଣ କହିଲେ, ଏବଂ ସେ ଇନ୍ଦ୍ରଦମ୍ନକୁ ମଧ୍ୟ କହିଲେ ଯେ ହେ ରାଜା, ତମେ ଯାଅ କବିରଗଣ୍ଡ ସମୁଦ୍ର ମଧ୍ୟରେ ଗୋଟେ ଗଣ୍ଡି ଭାସୁଛି, ତମେ ଯାଅ ସେ ଗଣ୍ଡିକୁ ନିଅ ଏବଂ ସେଠି ତୁମେ ବିଗ୍ରହ ତିଆରି କର ଏବଂ ତମର ଯେଉଁ ପୁରୀରେ ମନ୍ଦିର ଯେଉଁ ରହିଛି ପୁରୀ ମନ୍ଦିରରେ ତମେ ମୋତେ ପ୍ରତିଷ୍ଠା କର ଏବଂ ସେଠି ମୋତେ ପୂଜା କର, ଠିକ ଅଛି। ତ ଏମିତି ହେଲା, ରାଜା ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ। ସିଏ କ'ଣ କଲେ, ତୁରନ୍ତ ସିଏ ତାଙ୍କ ସୈନ୍ୟ ସାମନ୍ତକୁ ସମସ୍ତଙ୍କୁ କହିଲେ ଯେ ଜଲ୍ଦି ଯାଅ, ଯେଉଁ କବିରଗଣ୍ଡ ସମୁଦ୍ର ମଧ୍ୟରେ ଯେଉଁ ଦାରୁ ଭାସୁଛି ସେ ଦାରୁକୁ ମୋ ପାଖକୁ ନେଇକି ଆସ। ଲୋକମାନେ ସତରେ ଗଲେ, ତାଙ୍କର ସୈନ୍ୟ ସେମାନେ ସତରେ ଦେଖିଲେ କବିରଗଣ୍ଡ ସମୁଦ୍ର ମଧ୍ୟରେ ଭଗବାନଙ୍କର କ'ଣ ହଉଛି ନା ଦାରୁ ଭାସୁଛି, ଠିକ ଅଛି। ତ ସେ ଦାରୁକୁ ସେଠି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବା ପାଇଁ କ'ଣ କରାଗଲା, ଦେଶ ଦେଶ ବାହାରୁ ଯେତିକି ଥିଲେ ସମସ୍ତଙ୍କୁ ଡକାଗଲା। କିନ୍ତୁ ସେ କାଠ ଯେଉଁ ଦାରୁ, ସେ ଦାରୁ ଏତେ ଟାଣ ଥିଲା ଯେ ସମସ୍ତଙ୍କ ଯେଉଁ କରତେ କରତେ କ'ଣ ହେଲା, ତାଙ୍କର ହାତୁଡ଼ି ଲାଗିତେ ଲାଗିତେ ତାଙ୍କ ନିହଣ ଲାଗିତେ ଲାଗିତେ ତାଙ୍କ ନିହଣ ଭାଙ୍ଗିଗଲା। ତ ରାଜା କ'ଣ କଲେ, ବହୁତ ଦୁଃଖର ହେଇଗଲେ, କହିଲେ କ'ଣ ମୋ ଭାଗ୍ୟରେ ଏମିତି ରହିଛି ଯେ ମୁଁ ଭଗବାନଙ୍କୁ ତିଆରି କରିପାରିବିନି। ଏମିତି ଭାବୁ ଭାବୁ ଜଣେ ବୁଢ଼ା କାରିଗର ଆସିଲେ। ସିଏ କିଏ ଥିଲେ, ସିଏ ବିଶ୍ୱକର୍ମା ଥିଲେ। ସିଏ ଆସିକି ନଖ ପୁରେଇ ଦେଲେ, ସେ କାଠ ଭିତରେ ତାଙ୍କ ନଖ ପଶିଗଲା। ମାନେ ଭାବନ୍ତୁ ଭଗବାନଙ୍କର କେମିତି ଲୀଳା ଅଛି, କାହାର ନିଖୁଣ ଭାଙ୍ଗିଗଲା କିନ୍ତୁ ଏଠିଆଙ୍କର ନଖ ପଶିଗଲା। ତ ସିଏ କହିଲେ, ହେ ରାଜନ, ମୁଁ ତିଆରି କରିବି ମୂର୍ତ୍ତି, କିନ୍ତୁ ମୋର ଗୋଟେ କଣ୍ଡିସନ ରହିବ, ମୋର ଗୋଟେ ସର୍ତ୍ତ ରହିବ। କ'ଣ ସର୍ତ୍ତ ରହିବ ନା 21 ଦିନ 21 ରାତି ସେ ନା ତମେ ତା ଭିତରକୁ କେହି ଯିବ, ତୁମର ଯେତିକି ଖାଇବା ପିଇବା ହେଇଯିବ ମୋର ସବୁ ଦେଇଦେବ। 21 ଦିନ ପରେ ତମେ ସେଠିକି ଦ୍ୱାର ଖୋଲିବ, ତା ଆଗରୁ ତୁମେ ଦ୍ୱାର ଖୋଲିବ ନାହିଁ, ଏଟା ମୋର ସର୍ତ୍ତ ରହିବ, ହେଲା। ଏମିତି ହେଲା, ଦିନ ପରେ ଦିନ ଗଡ଼ି ଚାଲିଲା। 10ରୁ 15 ଦିନ ବିତିଗଲା। ଭିତରେ ଯେଉଁ ଠକ୍ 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 ଆବାଜ ହେଉଥିଲା, ରାଜା ଏବଂ ତାଙ୍କ ରାଣୀ ଥିଲେ, ସେମାନେ ଜାଣିଥିଲେ ଯେ ନା ବିଗ୍ରହ ତିଆରି ଚାଲିଛି। 10-15 ଦିନ ପରେ ଆଉ ଭିତରୁ ଆବାଜ ହେଲାନି। ଯେତେବେଳେ ଆବାଜ ହେଲାନି, ରାଣୀଙ୍କ ମନରେ ଶଙ୍କା ହେଲା। ସିଏ ଯାଇ ଗଲେ, ସେ ଇନ୍ଦ୍ରଦମନକୁ କହିଲେ ଯେ ହେ ପ୍ରଭୁ, କିଛି ବୋଧେ ଗୋଟେ ହେଇଛି, ସେ ବୋଧେ ବୁଢ଼ା ଯେଉଁ ଥିଲେ, ଯେଉଁ ବୁଢ଼ା ଆସିଥିଲା ବୋଧେ ସିଏ ବୋଧେ ମରିମରା ଗଲାଣି ନା କ'ଣ, ଚାଲନ୍ତୁ ଆମେ ଦ୍ୱାର ଖୋଲିବା। ମନ୍ତ୍ରୀ ପରିଷଦ ସବୁ ମନା କଲେ, କହିଲେ ନା ପ୍ରଭୁ ଆପଣ ଦ୍ୱାର ଖୋଲନ୍ତୁନି। କିନ୍ତୁ ରାଜା ଶୁଣିଲେ ନାହିଁ, ହେଲା। ସିଏ ଯାଇକି କ'ଣ କଲେ, ରାଣୀଙ୍କ କଥାରେ ପଡ଼ିକି ସେ ଦ୍ୱାରକୁ ଖୋଲିଦେଲେ। ଦ୍ୱାର ଖୋଲିଦେଲା ବେଳକୁ ସେମାନେ ଦେଖିଲେ ଯେ ହାତ ନାହିଁ, ଗୋଡ଼ ନାହିଁ, ଏମିତି 3ଟା ବିଗ୍ରହ ମୂର୍ତ୍ତି ତାଙ୍କ ସମ୍ମୁଖକୁ ଅଛି। ନା ତାର ହାତ ଅଛି, ନା ଗୋଡ଼ ଅଛି, କିଛି ନାହିଁ। 3ଟି ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ସେମିତି ଅଛନ୍ତି। ଯେତେବେଳେ ମହାରାଜ ଦେଖିଲେ ଏବଂ ସିଏ ଦେଖିଲେ ଯେଉଁ ବୃଦ୍ଧା ଥିଲା, ସେ ବୃଦ୍ଧା ବି ନାହାନ୍ତି, ସିଏ କ'ଣ ହେଇଛନ୍ତି, ସିଏ ବି ଗାୟବ ହେଇଯାଇଛନ୍ତି। ଏସବୁ ଦେଖିକି ବହୁତ କାନ୍ଦିଲେ ଏବଂ ସିଏ କ'ଣ କଲେ, ସମୁଦ୍ରକୁ ରାତିରେ ସିଏ କହିଲେ ଯେ ମୁଁ ଆଉ ବଞ୍ଚିକି କ'ଣ କରିବି। ହଠାତ୍ କିନା ଶୂନ୍ୟବାଣୀ ହେଲା ଏବଂ କହିଲେ, ହେ ରାଜା ଇନ୍ଦ୍ରଦମ୍ନ, ମୁଁ ହିଁ ସେଇ ଚତୁର୍ଦ୍ଧା ମୂର୍ତ୍ତି, ଠିକ ଅଛି। ତୁ ଯା, ମୋତେ ପୁରୀରେ ଯେଉଁ ମନ୍ଦିର ରହିଛି ପୁରୀ ମନ୍ଦିରରେ ନେ ଏବଂ ମୋତେ ପ୍ରତିଷ୍ଠା କର, ଠିକ ଅଛି। ଏସବୁ ଶୁଣିକି ରାଜା ତୁରନ୍ତ ଗଲେ ଏବଂ ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକୁ ସିଏ କ'ଣ କଲେ, ସିଏ ଆଣିକି ପୁରୀ ମନ୍ଦିରରେ ପ୍ରତିଷ୍ଠା କଲେ। ସେଇ ଦିନଠୁ ପିଲାମାନେ କ'ଣ ହେଇଛି ନା ପୁରୀ ମନ୍ଦିରରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଯେଉଁ ପରମ ଆମ କୋଟି କୋଟି ଓଡ଼ିଆଙ୍କର ମୌଡ଼ମଣି, ସିଏ ସେହି ଦିନଠୁ ପୁରୀରେ ପୂଜା ପାଉଛନ୍ତି। ଆଉ ଗୋଟେ କଥା ପିଲାମାନେ ଜାଣିଥିବେ, ଯେଉଁ ବ୍ରହ୍ମ ପଦାର୍ଥ ଆପଣମାନେ ଜାଣିଥିବେ, ଯେତେବେଳେ ମୃତ୍ୟୁବରଣ କଲେ, ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ସବୁ ଜଳିଗଲା କିନ୍ତୁ ତାଙ୍କର ହୃଦୟଟା ଜଳିଲାନି। ତ ସେତେବେଳେ ପାଣ୍ଡବମାନେ କ'ଣ କଲେ ନା ସେଟାକୁ ସମୁଦ୍ରରେ ସେମାନେ ଭସେଇ ଦେଇଥିଲେ। ସେଇଟା ପିଲାମାନେ କ'ଣ ହୁଏ, ସେ ଯେଉଁ ବ୍ରହ୍ମ ପଦାର୍ଥ ସେଟା ଏବେ ବି ଆପଣଙ୍କର ଯେଉଁ ପୁରୀ ଆପଣ ଯେତେବେଳେ ଯିବେ, ଜଗନ୍ନାଥଙ୍କର ହୃଦୟ ସେଟା ତାର କୁହନ୍ତି। ପ୍ରତି 12 ବର୍ଷରେ ଥରେ ଏଇ ବ୍ରହ୍ମ ପଦାର୍ଥକୁ ଚେଞ୍ଜ କରାଯାଏ। ଯେତେବେଳେ ଭଗବାନ ପୁରୁଣା ଶରୀର ଛାଡ଼ିକି ନୂଆ ଶରୀରକୁ ଯାଆନ୍ତି, ପ୍ରତି 12 ବର୍ଷରେ ଥରେ ଏଟା ଚେଞ୍ଜ କରାଯାଏ। ଏବଂ ଏଟା ମଧ୍ୟ କୁହାଯାଏ, ଯେତେବେଳେ ଏଟା ପରିବର୍ତ୍ତନ ହେଉଥାଏ, ଏଟା କେହି ଖାଲି ଆଖିରେ ଦେଖିପାରନ୍ତିନି। ସେଥିପାଇଁ ପିଲାମାନେ କଥାରେ ଅଛି, ପୁରୀ ସେଇ ସହରର ଲାଇଟ୍କୁ ସେଦିନ ବନ୍ଦ କରିଦିଆଯାଇଥାଏ ଏବଂ ଯିଏ ବି ଏଟାକୁ ଚେଞ୍ଜ କରନ୍ତି ସିଏ ଆଖିରେ ପଟି ବାନ୍ଧନ୍ତି। କାରଣ ନିୟମ ଅଛି, ଯିଏ ଖାଲି ଆଖିରେ ଏହାକୁ ଦେଖିଛି ଆଜି ପର୍ଯ୍ୟନ୍ତ ସିଏ କେବେ ବଞ୍ଚି ନାହିଁ। ତେଣୁ ଏହାକୁ ଆଖିର ପଟି ବାନ୍ଧିକି କ'ଣ କରନ୍ତି, ଏଟାକୁ କରନ୍ତି, ହେଲା। ଆଖିରେ ପଟି ବାନ୍ଧିବେ ଏବଂ ଯିଏ ସ୍ପର୍ଶ କରିଛନ୍ତି ସିଏ କୁହନ୍ତି ତାଙ୍କୁ ଲାଗେ ଯେମିତି ଗୋଟେ କିଛି ହାତରେ ଛିଟକୁଛି, ହେଲା। ମାନେ ଏମିତି ଦେଖନ୍ତୁ, ଏମିତି ଫିଲିଙ୍ଗସ୍ ଆସି ଯେ ହାତରେ ଛିଟକୁଛି, ଠିକ ଅଛି। ତେଣୁ ଏଇଭଳି ଭାବେ ପ୍ରତି 12 ବର୍ଷରେ ଥରେ ଏଟା ଆପଣଙ୍କର ହୁଏ। ତ ପିଲାମାନେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଆମର ଯେଉଁ
ओडिशा कोटी कोटी आम ओडिया मानकर आज प्रभु जी कि महाप्रभु जगन्नाथ बलभद्र सुभद्रा जी कि आज हूँ विश्व प्रसिद्ध रथयात्रा। जदि आपन को यहाँ भल लगी तेज निश्चय रूप से आमर चैनल को सब्सक्राइब करूँ, यहाँ को शेयर करूँ, निज सांगसाथी मान शेयर करूँ, निज व्हाट्सएप रे स्टाटस दिंतु एवं पिला माने कमेंट सेक्शन में मुझे जमी जानी आमर जो पुरी मंदिर रही विषय में बहुत किसी अलौकिक घटना रही जमीती कि पवनर विपरीत दिगरे आमर जो पतित पावन बाना रही कौन हुए ना पवनर विपरीत दिगरे एटा उड़े है पतित पावन बाना पवनर विपरीत दिगरे उड़े। आउ कौन रही द्वितीय है श्रीमंदिर छाई पड़ेनी, एटा पिला माने तुम जानी श्रीमंदिर केबे कौन हुए ना छाई पड़ेनी एवं मंदिर उपरे केबे भी पक्षी उड़ान्तिनी। आउ कौन ना जो समुद्र देखंतु पूरी समुद्र जो कौन रही समुद्र जो आवाज रही सेटा मंदिर भीतर को पशेनी। आर कारण मध्य पिला माने तुम माने जानि नथिबो जानिनियो भगवान कौन कले आम जो भगवान को सेते बेले कौन होतला प्रथम समय रे भगवान को निद हो नतला केने निद हो नतला ना सी जो समुद्र जो गर्जन ताको कान रे पड़ुतला तेना ताको निद हो नतला। एक कथा जेते बेले हनुमान जानिले सी जाई कौन कले समुद्र देवता कहले हे देवता आपण निजर गर्जन को बंद कर दियंतु, किंतु समुद्र कहले हे हनुमान मु एमती करिपारिबिनी कहीं ना मोर कर्तव्य है मु समुद्र मु गर्जन करी। ठीक अच्छे एवं ये जो समुद्रटा जाइकी वायु द्वारा ही मोर जो गर्जनटा रही जाऊँगी एवं मंदिर भीतर को जाऊँगी। तुम जदि वायुर गतिपथ चेंज कर दे पारिबो ताहले जाइकी समुद्र हवाटा समुद्र जो गर्जनटा रही मंदिर भीतर को जाई परिबनी। तो ये सी तो थे पवन पुत्र सी से जनटू कौन कहती पुराण रही हनुमान विपरीत दिगरे आवाज माने जो हवार विपरीत दिगरे सी मंदिर चारिपटे बुलंती जहाद्वारा कि जो समुद्र गर्जन रही समुद्र भीतर को पशि पारे नहीं एटा रही। एवं आउ जानी जितेबाला षाठी कौटी अबड़ा हुए आज पर्यंत एमती गोटे दिन ना जो दिन कि अबड़ा फिंगा होती कि सर्ट पड़ी जदि 1000 लोक लगे भी आसी 10,000 लोक भी आसीगले ताहले से अबड़ा उड़े एवं जितेबाला हांडी उपरे हांडी बसे सबुठू उपरे जो हांडीर भात थाए सेटा हुए। तो पिला माने ए सब से कालिया शांतर नियम माने तार तांकरी द्वारा तो सब होची सी ही समस्तकर मालिक। जदि आपको भल लगे तेज निश्चय रूप से आपण या करेंगे। एवं जमी मुझे कहली पिला माने आमर महाप्रारंभ बैच मध्य स्टार्ट हो जाइए जदि आपण माने सेठी जॉइन करने चाहूँगी ताहले जल्दी जल्दी जॉइन करें। तो पिला माने परवर्ती समय आमे जो आपणकर रही रत्न भंडार विषय में आम एमती गोटे स्टोरी आनिबा। जदि आपण मानक एटा भल लगी तबे निश्चय लिखते सर हाँ सर रत्न भंडार उपर स्टोरी आणतु एवं परवर्ती आम रत्न भंडार उपर स्टोरी आनिबा। थैंक यू। जय जगन्नाथ।